ତ ୟୁରୋ 50 ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ ଇଏ ଯୋଉ ଟ୍ରାକ୍ଟର ଅଛି, ୟା ଭିତରେ ପୁରା 50 ଏଚପିର ଇଞ୍ଜିନ୍ ଆମେ ପ୍ରଦାନ କରିଛୁ। ଏବିଏଲ୍ ଟେକ୍ନୋଲୋଜି ବି ଅଛି, ଯାହା ଶକ୍ତିଶାଳୀ ବି ଆଉ ମେଣ୍ଟେନାନ୍ସ ଫ୍ରି ମଧ୍ୟ। ଆଉ ଲେଖିକି ବି ଦେଉଛୁ କି ଡିଜେଲ ସେଭର ପ୍ଲସ୍। ଯୋଉ ଇନଲାଇନ୍ ପମ୍ପ ଆମେ ଦେଉଛୁ, ମାଇକୋ ୱାସରେ ଦେଉଛୁ। ୟାକୁ ମେଣ୍ଟେନାନ୍ସ ଫ୍ରି କରିବା ପାଇଁ ଗୋଟେ ୱାଟର ସେପାରେଟର ଦେଉଛୁ। ୟା ଭିତରେ ଆମେ maintenance free balance type power steering ଦେଇଛୁ, ଯାହାଦ୍ୱାରା ଗୋଟେ ଆଙ୍ଗୁଳିରେ ବି ଆପଣ ଟ୍ରାକ୍ଟର କାଟି ପାରିବେ। ତ ୟା ଭିତରେ ଆପଣ ଦେଖିପାରିବେ ହାଲୋଜେନ୍ ହେଡଲ୍ୟାମ୍ପ କ୍ଲିୟର ଲେନ୍ସ ସହିତ ଏକ୍ସଟ୍ରା ଅକ୍ସିଲାରୀ ହେଡଲାଇଟ୍ସ ବି ଆମେ ଦେଇ ରଖିଛୁ। ଆଉ ଆଗପଟୁ ଦେଖନ୍ତୁ, ଦମଦାର ଆମେ ଇଏ ଆଗରେ ପୁରା 80 କିଲୋର ବମ୍ପର ଦେଇ ରଖିଛୁ। ଏଇ ଦେଖନ୍ତୁ, ଏଥିରେ କ୍ଲଷ୍ଟର ମିଟର, 1 ମିଟର ଭିତରେ ହିଁ ଆମେ ଆରପିଏମ୍ ମିଟର ରଖିଛୁ, ଫ୍ୟୁଲ ଗେଜ୍ ଦେଇଛୁ, ଟେମ୍ପରେଚର ଗେଜ୍ ଦେଇଛୁ, ଅଏଲ ପ୍ରେସର ଗେଜ୍ ଦେଇଛୁ। ଆଉ ଯେତିକି ଘଣ୍ଟା ଆପଣ ଚଲେଇବେ, ତାହା ଡିଜିଟାଲରେ ଦିଆଯାଇଛି। ଆଚ୍ଛା, ହଁ, ବିଲକୁଲ ବିଲକୁଲ ବିଲକୁଲ। ଆଉ ଯୋଉଭଳି ଭାବରେ ଆପଣ ଟ୍ରାକ୍ଟର ଚଲେଇବେ, କୋଉ ଗିୟର, କୋଉ ଉପକରଣ, କୋଉ ଆରପିଏମ୍ ରେ ଆପଣ ଚଲେଇବେ, ତାର ସମ୍ପୂର୍ଣ୍ଣ ସୂଚନା ଆମେ ଏଥିରେ ଦେଇ ରଖିଛୁ। ମାନେ କାହାକୁ ପଚାରିବା ଆଉ କିଛି ଦରକାର ନାହିଁ। ଟ୍ରାକ୍ଟର ଯଦି ତମ ସାଥିରେ ଅଛି, ରୋଟାଭେଟର ହେଉ ବା ପ୍ଲାଉ ହଉ, ଯାହା ବି ହଉ, ନେଇକିରି ଯାଇପାରିବା। ସ୍ପିଡ, ପ୍ରତ୍ୟେକର ଗିୟରର ସ୍ପିଡ ସବୁ ଏଠି ଦିଆ। ବିଲକୁଲ, ବିଲକୁଲ। ବହୁତ ବଢିଆ, ବହୁତ। ଯେମିତି ଦେଖନ୍ତୁ, ରୋଟାଭେଟର ମାନେ ଏଇ ଯୋଉ ହଳଦିଆ ରଙ୍ଗ ଅଛି, ଯୋଉଠି ଯୋଉଠି ଦେଖୁଛ, ସବୁ ରୋଟାଭେଟର, ଯେମିତି କି ଏଲ୍ 1, ଏଲ୍ 2 ରେ ଚଲେଇ ପାରିବ। ଆପଣ ଦେଖନ୍ତୁ, 1800ରୁ ନେଇକରି 1600 ପର୍ଯ୍ୟନ୍ତ ଯେମିତି ମାଟି, ସେଇ ହିସାବରେ ଚଲେଇ ପାରିବେ। ବହୁତ ଯେତିକି ବଢିଆ। ସମ୍ଭବ ସେତିକି ସୁବିଧା ଦିଆଯିବାର ଚେଷ୍ଟା କରାଯାଇଛି। ଆଉ ଏଇ ଟ୍ରାକ୍ଟରରେ ଆମେ ଏମ୍ଆର୍ ପିଟିଓ ଦେଇ ରଖିଛୁ। ଆପଣ ୟାକୁ ଆଗକୁ କରିବେ ତ ଆପଣଙ୍କୁ 540 ମିଳିବ। ଯଦି ପଛକୁ କରିବେ, ଲେଖା ବି ହେଇଛି କି ଏମ୍ଆର୍ ପିଟିଓ ମିଳିବ। ଆଚ୍ଛା ଆଚ୍ଛା ୟାର ବ୍ୟାକଏଣ୍ଡ ଦେଖନ୍ତୁ, ଏତେ ହେଭି ଡ୍ୟୁଟି ଆମେ ଦେଇ ରଖିଛୁ। ଆଉ ୟା ଭିତରେ ଯୋଉ ଆମେ ଯୋଉ ରିଡକ୍ସନ ଦେଇଛୁ, ତା ହେଲିକଲ ବୁଲ ଗିୟର ବାଲା ରିଡକ୍ସନ ଅଟେ। ଆଉ ଇଏ ହଉଛି ଡବଲ ରିଡକ୍ସନ। ଆଉ ୟା ଭିତରେ ତେଲରେ ବୁଡି ରହିଥିବା ବ୍ରେକ୍ ଦେଇଛୁ ଆମେ। ଆଉ ଟିପିଂ ଟ୍ରଲି ଯଦି ଛୋଟ, ତାହେଲେ ୟା ତଳେ ଲଗେଇ ପାରିବେ। ଆଗରେ ହେଇଥିଲେ ଏଇଠି, ଆଗରେ ହେଇଥିଲେ ଏଇଠି, ବଡ ହେଇଥିଲେ ଉପରେ। ପୁରା ଫ୍ଲାଟ୍ ବ୍ୟାକ୍ ଏଣ୍ଡ ଆମେ ଦେଇ ରଖିଛୁ। ଆଉ ଯୋଉ ଲେବଲିଂ ରଡ୍ ଆମେ ଦେଇଛୁ, ସେଇଟା ଆଡଜଷ୍ଟେବୁଲ। ଯଦି ଆପଣଙ୍କର ସେଠି ହାର୍ଡ ମାଟି, ତାହେଲେ ଏଇ ଟପ୍ ଲିଙ୍କକୁ ଏଇଠି ଲଗେଇ ପାରିବେ। ସଫ୍ଟ ମାଟି ହେଇଥିବ ତ ଏଇଠି ଲଗାନ୍ତୁ, ମଧ୍ୟମ ହେଇଥିବ ତ ମଝିରେ ଲଗାନ୍ତୁ। ତ ଯେମିତି ମାଟି, ସେଇ ପ୍ରକାରର ହାଇଡ୍ରୋଲିକ୍ ସେନ୍ସିଂ ଆମେ ଏଇଠି ଲଗେଇଛୁ। ବନ୍ଧୁଗଣ, ମୁଁ ପାୱାର ଟ୍ରାକ୍ର ପ୍ରଡକ୍ଟ ମ୍ୟାନେଜର ଅଙ୍କୁର ବାଲିଙ୍କ ସହିତ ସାକ୍ଷାତ କରେଇବି। ଅଙ୍କୁର ବାବୁ, ୟୁରୋ 50ରେ ଆପଣ ଯୋଉ ସେନ୍ସିଂ ନମ୍ବର ୱାନ୍ ଆଉ ଇଣ୍ଡିଆର ନମ୍ବର ୱାନ୍ ଲିଫ୍ଟ ଯୋଉ ନେଇକରି ଆସିଛନ୍ତି, ତା ବିଷୟରେ କିଛି ସୂଚନା ଦେବେ ଆଜି। ନମସ୍କାର ବନ୍ଧୁଗଣ। ସେନ୍ସିଂ ୱାନ୍, ଇଣ୍ଡିଆର ନମ୍ବର ୱାନ୍ ଲିଫ୍ଟ, ୟା ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେବି। ଆସନ୍ତୁ, ଟ୍ରାକ୍ଟର ଉପରେ ଦେଖିବା କ'ଣ ଏଇ ଲିଫ୍ଟ ଭିତରେ କି ଟେକ୍ନୋଲୋଜି ଆମେ ନେଇକରି ଆସିଛୁ ଆଉ କେମିତି ଏ କୃଷକ ଭାଇମାନଙ୍କ ପାଇଁ ଲାଭଦାୟକ। ସର୍ବପ୍ରଥମେ କଥା ହେବା ଆଡଭାନ୍ସ ମିକ୍ସ କଣ୍ଟ୍ରୋଲର। ଏଇଠି ଆପଣ ଦେଖୁଛନ୍ତି ଦୁଇଟି ଲିଭର ଅଛି। ପ୍ରଥମ ହେଉଛି ଅରେଞ୍ଜ ଲିଭର, ଯାହା ଆପଣଙ୍କ ସିଟ୍ ପାଖକୁ ଅଛି। ଇଏ ଆପଣଙ୍କର ଡ୍ରାଫ୍ଟ କଣ୍ଟ୍ରୋଲ ଲିଭର ଅଟେ। ଡ୍ରାଫ୍ଟ ଏହା ଦ୍ୱାରା ସେଟ୍ କରାଯାଏ। ଦ୍ୱିତୀୟ ଯୋଉ ବ୍ଲାକ୍ କଲର ଲିଭର ଆପଣ ଦେଖୁଛନ୍ତି, ଇଏ ଆପଣଙ୍କର ପୋଜିସନ କଣ୍ଟ୍ରୋଲ ଲିଭର ତରଫକୁ ରହିଛି। ଏହା ଦ୍ୱାରା ଆପଣଙ୍କୁ ଇମ୍ପ୍ଲିମେଣ୍ଟର ହାଇଟ୍ ସେଟ୍ କରାଯାଏ। ଏଇ ଦୁଇଟି ଲିଭରର ମିଶ୍ରଣରେ ଆପଣ ମିକ୍ସ ଲିଭର କଣ୍ଟ୍ରୋଲ ମଧ୍ୟ ନେଇପାରିବେ। ଇଏ ଟୁ ଇନ୍ ୱାନ୍ ନବ୍ ଅଟେ। ସାଧାରଣ ଭାବରେ ଆମେ ୟାକୁ ଟ୍ରାନ୍ସପୋର୍ଟ ଲକ୍ ଭଳିଆ ବ୍ୟବହାର କରିଥାଉ। ଯଦି ଇଏ ଏଇ ପଟକୁ ଅଛି, ତ ଇଏ ନର୍ମାଲ ପୋଜିସନରେ ରହିଛି। ଯଦି ଆମେ ଏପଟକୁ କରିଦେବା, ତାହେଲେ ଇଏ ଟ୍ରାନ୍ସପୋର୍ଟ ଲକ୍ର କାମ କରିବ। ଯଦି ଆପଣ କ୍ଷେତରୁ ଆପଣ ଏଇ ଇମ୍ପ୍ଲିମେଣ୍ଟ ରାସ୍ତା ପଟକୁ ନେଇକି ଯାଉଛନ୍ତି, ଆପଣ ଇମ୍ପ୍ଲିମେଣ୍ଟରେ ହାଇଟ୍କୁ ସେଟ୍ କରିବେ ଆଉ ଏଇଠୁ ଟ୍ରାନ୍ସପୋର୍ଟ ଲକ୍ କରିଦେବେ, ତ ଆପଣଙ୍କର ଇମ୍ପ୍ଲିମେଣ୍ଟ ତଳ ଆଡ଼କୁ ଆସିବ ନାହିଁ। ଠିକ ଅଛି। ଆଉ ଦ୍ୱିତୀୟ କାମ ଇଏ ଯୋଉ କରୁଛି, ବହୁତ ଖାସ କାମ, ତାହା ହେଉଛି ଲୋରିଂ ରେଟ୍ କଣ୍ଟ୍ରୋଲ। ଅର୍ଥ ଯେତେବେଳେ ଆପଣ ଭାରି ଉପକରଣ ନେଇକି ଯାଉଛନ୍ତି, ତାକୁ ଆପଣଙ୍କୁ ତଳକୁ ରଖିବାର ଅଛି, ତ ଏଇଠୁ ଆପଣ ତାର ତଳକୁ ପଡ଼ିବାର ଗତିକୁ ନିୟନ୍ତ୍ରଣ କରିପାରିବେ। ତ ଆପଣ ୟାକୁ ମଝିରେ ରଖି, ତ ମଝିରେ କୌଣସି ବି ସ୍ଥିତିରେ ଯୋଉଠିକି ଆପଣ ସ୍ପିଡ୍ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ସେଇଠି ରଖି ଆପଣ ଏଇଠୁ ଲିଭରକୁ ଯେତେବେଳେ ପୋଜିସନ ଜାଗାରୁ ତଳକୁ କରିବେ, ବହୁତ ଧୀରେ ଧୀରେ ହିଁ ଇଏ ତଳକୁ ଯିବ। ଏଇ ଯୋଉ ଇଏ ବାଲା ଭଲ୍ଭ ଆପଣ ଦେଖୁଛନ୍ତି ଏଇଠି, ଯଦି ଆପଣଙ୍କ ପାଖରେ ଡ୍ରବର ନାହିଁ, ଏଇ ଭଲ୍ଭକୁ କଷି ଦିଅନ୍ତୁ। ଯେତେ ବି ତେଲ ଆସୁଛି, ତା ଲିଫ୍ଟ ପରିବର୍ତ୍ତେ ଆପଣଙ୍କ ଟ୍ରଲିକୁ ଚାଲିଯିବ। ଫଳରେ ଟ୍ରଲିକୁ ଉଠା ପକା କରିପାରିବେ। ତା ସହିତ ଆପଣ ଦେଖିବେ, ଯୋଉ ଆଗରେ ଆମେ ହାଇଡ୍ରୋଲିକ୍ ବଡିଆର ତିଆରି କରିଛୁ, କେତେ ଭଲ ଭାବରେ ଆମେ ୟାକୁ ସୁଦୃଢ଼ କରି ତିଆରି କରିଛୁ। ୟା ଭିତରେ ବିଶେଷ ପ୍ରକାରର ମ୍ୟାଟେରିଆଲ ବ୍ୟବହାର କରାଯାଇଛି। ୟାର ବଡିରେ ଯୋଉ ପଛପଟେ ଲିଫ୍ଟ ଆର୍ମ ଗୁଡ଼ିକ ଅଛି, ଇଏ ଦେଖନ୍ତୁ, ଏଇ ଆର୍ମ ଗୁଡ଼ିକୁ କେତେ ମଜବୁତି ସହ ତିଆରି କରାଯାଇଛି। ୟା ଭିତରେ ଯୋଉ ମ୍ୟାଟେରିଆଲ ବ୍ୟବହାର କରାଯାଇଛି, ତାହା ଷ୍ଟେନଲେସ୍ ଷ୍ଟିଲ୍ ଗ୍ରେଡର ମ୍ୟାଟେରିଆଲରେ ତିଆରି କରାଯାଇଛି, ଯାହାକି ୟାର ମଜବୁତିକୁ 50% ପର୍ଯ୍ୟନ୍ତ ବଢ଼େଇ ଦେଇଥାଏ। ଏଇ ମ୍ୟାଟେରିଆଲ ସାଧାରଣତଃ କନଷ୍ଟ୍ରକ୍ସନ ଗୁଡ଼ିକର ମେସିନରେ, ଯେମିତିକି ଲୋଡର, ଡୋଜର ଅଥବା ପୁଣି ଯୋଉ ବ୍ୟାକୋ ଲୋଡର ହେଇଥାଏ, ସେଇଥିରେ ବ୍ୟବହାର ହୋଇଥାଏ। ସର୍ବପ୍ରଥମେ ଯୋଉ କମ୍ପୋନେଣ୍ଟକୁ ସଜେଷ୍ଟ କରିବାକୁ ପଡ଼ିଥାଏ, ହୋଇଥାଏ ଚେକ୍ ଭଲ୍ଭ। ଯଦି ଆପଣଙ୍କ ତେଲରେ ମଇଳା ଆସିଯାଏ, ତ ଏଇ ଚେକ୍ ଭଲ୍ଭ ଉପରେ ଜମା ହେଇଯାଇଥାଏ ଆଉ କୃଷକକୁ ଅନୁଭବ ହେବାକୁ ଲାଗେ ତାର ଯେଉଁ ଲିଫ୍ଟ ଠିକ୍ରେ କାମ କରୁନାହିଁ। ଯଦି ଆପଣଙ୍କୁ ଏହାକୁ ସଫା କରିବାକୁ ଅଛି, ତ ଏଇଠୁ ପୁରା ଖୋଲନ୍ତୁ, ସଫା କରନ୍ତୁ ଆଉ ପୁଣି ଲଗେଇ ଦିଅନ୍ତୁ। ତା ସହିତ ତଳେ ଆମେ ଦେଇଛୁ ସିଲିଣ୍ଡର ସେଫ୍ଟି ଭଲ୍ଭ। ୟାକୁ ବି ଯଦି ଆପଣ ସର୍ଭିସ୍ କରିବାକୁ ଚାହାନ୍ତି, ତେବେ ବାହାରୁ ହିଁ ସର୍ଭିସ୍ କରିପାରିବେ। ଯଦି ଆପଣଙ୍କ ଲିଫ୍ଟରେ କୌଣସି ବଡ଼ ସମସ୍ୟା ଦେଖାଦିଏ, ତ ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟର ପାଖରେ ହିଁ ସର୍ଭିସ୍ କରିବାକୁ ପଡ଼ିବ। ୟାକୁ ବି ସର୍ଭିସ୍ କରିବା ବହୁତ ସହଜ। ଯଦି ଆପଣଙ୍କୁ ପୁରା ଡିଷ୍ଟ୍ରିବ୍ୟୁସନର ସର୍ଭିସ୍ କରିବାକୁ ପଡ଼ିବ, ତ ଏଇଠୁ ଚାରି ପାଞ୍ଚଟା ବୋଲ୍ଟକୁ ଖୋଲି 20ରୁ 22 ମିନିଟ୍ରେ ପୁରା ଡିଷ୍ଟ୍ରିବ୍ୟୁଟରକୁ ବଦଳି ପାରିବେ।